ପାଇଛନ୍ତି? ଅତି ବଡ଼ି ଉପାଧି ଏମାନଙ୍କ ମଧ୍ୟରୁ କିଏ ପାଇଛନ୍ତି? ଜଗନ୍ନାଥ ଦାସ। ଆଦିକବି ଉପାଧି କେଉଁ କବି ପାଇଛନ୍ତି? ଶାରଳା ଦାସ। କଥାଶିଳ୍ପୀ ଉପାଧି କେଉଁ କବି ପାଇଛନ୍ତି? ସୁରେନ୍ଦ୍ର ମହାନ୍ତି। ଗଣକବି ଉପାଧି କେଉଁ କବି ପାଇଛନ୍ତି? ବୈଷ୍ଣବ ପାଣି। କବି ମଞ୍ଜୁଳ ଉପାଧି କେଉଁ କବି ପାଇଛନ୍ତି? କୃଷ୍ଣ ପ୍ରସାଦ ବସୁ। ସନ୍ଥ କବି ଉପାଧି କେଉଁ କବି ପାଇଛନ୍ତି? ଭୀମ ଭୋଇ। କବିଚନ୍ଦ୍ର ଉପାଧି କେଉଁ କବି ପାଇଛନ୍ତି? କାଳୀଚରଣ ପଟ୍ଟନାୟକ। ଭୂମିପୁତ୍ର ଉପାଧି କେଉଁ କବି ପାଇଛନ୍ତି? ବିଜୁ ପଟ୍ଟନାୟକ। ଲୋକରତ୍ନ ଉପାଧି କେଉଁ କବି ପାଇଛନ୍ତି? ଡକ୍ଟର କୁଞ୍ଜ ବିହାରୀ ଦାସ। ବିଦଗ୍ଧ କବି ଉପାଧି କେଉଁ କବି ପାଇଛନ୍ତି? ଅଭିମନ୍ୟୁ ସାମନ୍ତ ସିଂହାର। କୁଳବୃଦ୍ଧ ଉପାଧି କେଉଁ କବି ପାଇଛନ୍ତି? ମଧୁସୂଦନ ଦାସ। ଜାତୀୟ କବି ଉପାଧି କେଉଁ କବି ପାଇଛନ୍ତି? ବୀର କିଶୋର। ହାସ୍ୟରସିକ ଉପାଧି କେଉଁ କବି ପାଇଛନ୍ତି?